ଖବର, ହାତୀ ଆକ୍ରମଣରେ ମହିଳା ମୃତ। ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ମହିଳା ଜଣକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର କରମଡିହି ଗୀତପଡ଼ା ଜଙ୍ଗଲରେ ହାତୀ ତାଙ୍କୁ କଚାଡ଼ି ଦେଇଥିଲା। ଗାଁର 2 ଜଣ ମହିଳାଙ୍କ ସହିତ ଗାଁର ମେରିଟେଟେ ସକାଳ ପ୍ରାୟ 6ଟା ପାଖାପାଖି କେନ୍ଦୁପତ୍ର ତୋଳିବା ପାଇଁ ନିକଟ ଜଙ୍ଗଲକୁ ଯାଇଥିଲେ। କେନ୍ଦୁପତ୍ର ତୋଳିଥିବା ବେଳେ ହଠାତ୍ ହାତୀଟି ସାମ୍ନାକୁ ଆସିଥିଲା। ଜୀବନ ବିକଳରେ ଅନ୍ୟ 2 ମହିଳା ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ତେବେ ମେରି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ କଚାଡ଼ି ମାରିଦେଇଛି। ଖବର ପାଇ ବନ କର୍ମଚାରୀ, ପୁଲିସ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି। ହାତୀଟି ବର୍ତ୍ତମାନ ବି ସେ ଜଙ୍ଗଲରେ ରହିଛି। ହାତୀଟି ଉଜ୍ଜଳପୁର ଅଞ୍ଚଳରୁ ଗତକାଲି ରାତିରେ ଆସିଥିବା ଜଣାପଡ଼ିଛି। ଆଜି ରାତି ହେଲେ ଅନ୍ୟତ୍ର ଘଉଡ଼ା ଯିବ ବୋଲି ରେଞ୍ଜର କହିଛନ୍ତି। ଆମେ ଶୁଣବାର୍କେ ପାଇଲୁ ଯେ ଗୀତପଡ଼ା ଜଙ୍ଗଲନେ ଗୋଟେ ଲେଡ଼ିଜଟା ପତର ତୁଲବାର୍କେ ଆସିଥିଲା ଆଉ ତାକେ ହାତୀ ମାଡ଼ି ଦେଇଛେ। ସକାଳେ ସକାଳେ ପତର ତୁଲି ଯେତିକି ବେଲେ ଆସିଥିଲା, ହାତୀ ମାଡ଼ି ଦେଇଛେ। ଆମେ ଆସିକିରି ଦେଖଲୁ, ଏନେ ଆମର ପିଲାମାନେ ବି ଥିଲେ, ସେମାନେ ହାତୀକି ବି ଦେଖିଲେ, ସେ ପାଖେ ଥିଲା। ତାପରେ ଏବେ ସେ ହାତୀଟା ହେଇ ଜଙ୍ଗଲରେ ଆସେପାସେ ହିଁ ଅଛେ। କାଲି ରାତିରେ ହାତୀଟା ପଳେଇ ଆସିଥିଲା ଏଠିକି। ମାନେ ଆଜି ସକାଳେ ଖବର ପାଇଲୁ ଯେ ସେ ଗୋଟେ ଲେଡ଼ିଜକୁ ଇଏ କରିଛି। କାଲି କିନ୍ତୁ ତ ଆମକୁ ଜଣା ନଥିଲା ହାତୀ ଏପଟେ ଆସିବ ବୋଲି। ଉଜ୍ଜଳପୁର ସାଇଡ଼ରେ ଥିଲା ହାତୀଟା। ସକାଳୁ ଖବର ପାଇଲୁ ଯେତେବେଳେ ହାତୀ ଗୋଟେ ଲେଡ଼ିଜକୁ ଜଙ୍ଗଲକୁ ପତ୍ର ତୋଳି ଯାଇଥିଲା ଆଉ ଇନ୍ the mean time ସେ ହାତୀ ତାକୁ ଆଟାକ୍ କରିଥିଲା। ତାକୁ ଯେଉଁ ସହାୟତା, ସରକାରୀ ସହାୟତା ଯାହା ମିଳିବା କଥା, ତାକୁ ପ୍ରୋସିଜିଓର ହିସାବରେ ତାକୁ ଦିଆହେବ।